ଶୁଭରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 28 ତାରିଖ, ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ସାବୁନ, ଡିଟର୍ଜେଣ୍ଟ, ସର୍ଫ, ବଡ଼ିୱାଶ ପରି ବିଭିନ୍ନ ପ୍ରଡ଼କ୍ଟ। କାରଣ ଗତ ମାସରେ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ ମୋଟ 2656 କୋଟି ଟଙ୍କା ଲାଭ କରିଛି, ତେଣୁ ଚଳିତ ମାସରେ କମ୍ପାନୀ ସର୍ଫ, ସାବୁନ ଏବଂ ଡିଟର୍ଜେଣ୍ଟକୁ ଶସ୍ତା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର, 25 ଟଙ୍କାରେ ବିକ୍ରି କରିବେ ପିଆଜ। କାରଣ ଗତ 4 ଦିନ ହେଲା ପିଆଜର ମୂଲ୍ୟ 40-60 ଟଙ୍କାକୁ ବୃଦ୍ଧି ପାଇଛି, ଯାହାରି ଫଳରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ନିଜର ବଫର ଷ୍ଟକ୍ରୁ ପିଆଜ କିଲୋ 25 ଟଙ୍କାରେ ବିକ୍ରୟ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ ପାରା କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ପାଇଁ ଗର୍ବ ଆଣିଥିବା ପ୍ରମୋଦ ଭଗତଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ 2 କୋଟି ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିପୋର୍ଟରୁ ହେଲା ବଡ଼ ଖୁଲାସା, ପ୍ରଦୂଷଣ ବଢ଼ାଉଛି ଚିନ୍ତା, ଶୀଘ୍ର ଯୁବତୀ ହେଉଛନ୍ତି କିଶୋରୀ। ଅର୍ଥାତ୍ ବାୟୁ ପ୍ରଦୂଷଣ କାରଣରୁ କିଶୋରୀମାନେ ବୟସଠାରୁ ଶୀଘ୍ର ଯୌବନ ଅବସ୍ଥା ପ୍ରାପ୍ତ କରୁଛନ୍ତି ବୋଲି ଖବର ମିଳିଛି, ଯାହା ଦେଶ ପାଇଁ ଅତି ଚିନ୍ତାଜନକ ବିଷୟ ଅଟେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ, ଏଣିକି ପ୍ରଥମ ସ୍ତ୍ରୀ କିମ୍ବା ସ୍ୱାମୀ ଜୀବିତ ଥିଲେ ବିନା ସରକାରଙ୍କ ଅନୁମତିରେ ଦ୍ୱିତୀୟ ବିବାହ କରିପାରିବେ ନାହିଁ ସରକାରୀ ଚାକିରିଆ। ଏନେଇ ସରକାର ଖୁବ୍ ଶୀଘ୍ର ନୂଆ ନିୟମ ଆଣୁଛନ୍ତି। ଏବେ ଆସାମରେ ଏହି ନିୟମ ଲାଗୁ ହୋଇଥିବା ବେଳେ ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ସବୁ ରାଜ୍ୟରେ ଲାଗୁ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ବାହାନଗାରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ର ଇଞ୍ଜିନ୍ ଆଉ ବଗି ନିଲାମ ହୋଇଛି। ଏହି ସବୁ ଇଞ୍ଜିନ୍ ଆଉ ବଗିକୁ ହାଉଡ଼ାର ମୋହିତ ଷ୍ଟିଲ୍ କମ୍ପାନୀ ନିଲାମ କରିଛି। ଏଥିପାଇଁ କମ୍ପାନୀ କେନ୍ଦ୍ର ସରକାରକୁ 3,82,00,000 ଟଙ୍କା ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ, ତାହା ସହିତ ଗୋଟିଏ ରାଲିକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। କାରଣ ଆଗାମୀ ଦିନରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ହାଇଦ୍ରାବାଦ ଗସ୍ତରେ ଯିବେ ବୋଲି ଖବର ମିଳିଛି। ଆସନ୍ତା 1 ତାରିଖରେ ହାଇଦ୍ରାବାଦ ଗସ୍ତରେ ଯିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ 5G ଲଞ୍ଚ ଦେଖି ବିଶ୍ୱ ହୋଇଥିଲା ଆଶ୍ଚର୍ଯ୍ୟ, 6G ବି ସାଜିବ ଲିଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି ଏଭଳି କହିଥିବାର ଖବର ମିଳିଛି। କାରଣ 5G ପରେ ଏବେ 2024 ମସିହାରେ ସାରା ଦେଶରେ ଆରମ୍ଭ ହେବ 6G ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଭୋଟ କେନ୍ଦ୍ରକୁ ଆସିବା ପାଇଁ ପଠାଯିବ ଗାଡ଼ି। ସେପଟେ 2024 ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ବୋଲି ଖବର ମିଳିଛି। ତ ସଂଶୋଧନ ପାଇଁ 9 ଡିସେମ୍ବର ଯାଏଁ ଆବେଦନ କରାଯାଇପାରିବ, ଉଭୟ ଅଫ୍ଲାଇନ୍ ଏବଂ ଅନ୍ଲାଇନ୍ରେ ଲୋକମାନେ ଆବେଦନ କରିପାରିବେ, ଏଥିପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ହେବ ବର୍ଷା, ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯେଉଁମାନେ 24 ଘଣ୍ଟା ମଧ୍ୟରେ 5 ଘଣ୍ଟାରୁ କମ୍ ଶୋଇଥାନ୍ତି ସେମାନେ ତୁରନ୍ତ ସତର୍କ ରହିବା ଉଚିତ, କାରଣ ଏହାଦ୍ୱାରା ହୃଦରୋଗ ବା ହୃଦଘାତ ରୋଗର ସମ୍ଭାବନା ଅଧିକ ରହିଛି। ତେଣୁ 24 ଘଣ୍ଟାରେ 5 ଘଣ୍ଟାରୁ ଅଧିକ ସମୟ ଶୋଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୋଟର ସଂଖ୍ୟା ବଢ଼ିଛି, 2023 ଜାନୁଆରୀ 1 ସୁଦ୍ଧା ରାଜ୍ୟରେ ମୋଟ ଭୋଟର ସଂଖ୍ୟା ଥିଲା 3,23,52,119। ଶେଷ ସଂଶୋଧନ ସୁଦ୍ଧା ରାଜ୍ୟରେ ଏବେ ଭୋଟର ସଂଖ୍ୟା 3,26,55,213 ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଓଡ଼ିଶାରେ ଭୋଟର ସଂଖ୍ୟା 3,03,094 ବୃଦ୍ଧି ପାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର ଆଜି ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଜାଣନ୍ତୁ କେଉଁ ସମୟରୁ ହେବ ପାକ ତ୍ୟାଗ ସେପଟେ ଆଜି ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ ଗ୍ରହଣ ରାତି 1:05ରୁ ଆରମ୍ଭ ହୋଇ ରାତି 2:24ରେ ଶେଷ ହେବ ଚନ୍ଦ୍ରଗ୍ରହଣର ଅବଧି 1:19 ରହିବ ଚନ୍ଦ୍ରଗ୍ରହଣରେ ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ହିଁ ଆରମ୍ଭ ହୋଇଥାଏ ଏହି ସମୟରେ କିଛି କାର୍ଯ୍ୟ ବର୍ଜନୀୟ ଥାଏ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଓ ଭୋଜନ କରିବା ବର୍ଜନୀୟ ମାନ୍ୟତା ଅନୁଯାୟୀ ଏହି ସମୟରେ ଭୋଜନ କଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ ବୋଲି ଖବର ମିଳିଛି ବିଶେଷ କରି ଆଜି ମଧ୍ୟରାତ୍ରିରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ତେଣୁ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ହେବ ବୋଲି ଖବର ମିଳିଛି ଏହି ଖବର ଭାରତରେ ଏବେ ଆପଲ୍ ଆଇଫୋନ୍ ଶସ୍ତା ହେବ କାରଣ ଭାରତରେ ଏଣିକି ଟାଟା ଗ୍ରୁପ୍ ନିର୍ମାଣ କରିବ ଆପଲ୍ ଆଇଫୋନ୍ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଫଳରେ ବିଦେଶରୁ ଆଉ ଆଇଫୋନ୍ ଆସିବନି ଏହି ଖବର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଓଡ଼ିଶାର 13128 ଗାଁରୁ ସଂଗୃହୀତ ହୋଇଛି ପବିତ୍ର ମାଟି ଆଜି ସ୍ୱତନ୍ତ୍ର ଟ୍ରେନରେ ନୂଆଦିଲ୍ଲୀ ଯିବ ଅମୃତ କଳସ ବୋଲି ଖବର ମିଳିଛି ଏହି ଖବର ପାର୍ବଣ ସମୟରେ ଲୋକଙ୍କୁ ଲାଗିଲା ବଡ଼ ଝଟକା ଆଜି ପୁଣି 300 ଟଙ୍କା ବଢ଼ିଲା ସୁନା ଦାମ ସେପଟେ ରୂପା କିଲୋ 75,000 ଟଙ୍କା ପାର କରିଛି ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,960 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି ପରବର୍ତ୍ତୀ ଖବର ଏବେ ଶତ୍ରୁଙ୍କ ପ୍ରତିଟି ପାଦ ଉପରେ ରହିବ ସିଆର୍ଏଫ୍ ଯବାନର ନଜର ଯୋଗଦେବେ 669 ଗୁଇନ୍ଦା ଅଧିକାରୀ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁରୀ ଦିଆଯାଇଥିବାର ଖବର ମିଳିଛି କାରଣ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବାରୁ ଏବେ ଭାରତୀୟ ସ୍ଥଳସେନାକୁ ଆହୁରି ଶକ୍ତିଶାଳୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତ କରି 2 ରାଲିକୁ ସମ୍ବୋଧିତ କରିଛନ୍ତି ଏବଂ କାଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାରଣ ଆଗାମୀ ଦିନରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ ନିର୍ବାଚନକୁ ଦୃଷ୍ଟିରେ ରଖି ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତ କରୁଥିବାର ଖବର ମିଳିଛି ପରବର୍ତ୍ତୀ ଖବର ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳା ରୁହନ୍ତୁ ସାବଧାନ ନହେଲେ ଶିଶୁଙ୍କ ଉପରେ ପଡ଼ିବ ପ୍ରଭାବ ସେପଟେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆଜି ଲାଗିବାକୁ ଯାଉଛି ଏହି ଚନ୍ଦ୍ରଗ୍ରହଣ ରାତି 1:06ରୁ ଆରମ୍ଭ ହୋଇ 2:22ରେ ଶେଷ ହେବ ଚନ୍ଦ୍ରଗ୍ରହଣର ଅବଧି ଭାରତରେ 1:16 ଦେଖାଦେବ ବୋଲି ଖବର ମିଳିଛି ବିଶେଷ କରି ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଛୁଞ୍ଚି ଛୁରୀ କଇଁଚି ପରି ତୀକ୍ଷ୍ମ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ ତୀକ୍ଷ୍ମ ବସ୍ତୁର ବ୍ୟବହାର ଶିଶୁ ଉପରେ ପ୍ରଭାବ ପକାଇବ ବୋଲି ଖବର ମିଳିଛି ସେହିପରି ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ ଶାସ୍ତ୍ର ଅନୁଯାୟୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ଆଲୋକରୁ ନିଜକୁ ରକ୍ଷା କରିବା ଭଲ ଗର୍ଭବତୀ ମହିଳାମାନଙ୍କ ପାଇଁ ବୋଲି ଖବର ମିଳିଛି ତାହା ସହିତ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ନ ଦେଖିବା ପାଇଁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଥିବାର ଖବର ମିଳିଛି ଯଦି ଗର୍ଭବତୀ ମହିଳାମାନେ ଏହି ନିୟମ ନ ମାନିବେ ତେବେ ଗର୍ଭବତୀ ମହିଳାମାନଙ୍କ ଗର୍ଭରେ ଥିବା ଶିଶୁ ଉପରେ ଏହାର କୁପ୍ରଭାବ ପଡ଼ିବ ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ନିର୍ମାଣ ଶ୍ରମିକଙ୍କୁ 4,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କଲେ ଓଡ଼ିଶା ସରକାର ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ ସେପଟେ ଗଞ୍ଜାମ ଜିଲ୍ଲାରେ ଏବେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି 707 ଜଣ ନିର୍ମାଣ ଶ୍ରମିକଙ୍କୁ 2,02,63,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି ସେଥିମଧ୍ୟରୁ 410 ଜଣ ହିତାଧିକାରୀଙ୍କୁ ନିଜ ପିଲାର ପାଠପଢ଼ା ବାବଦକୁ 2,43,400 ଟଙ୍କା ସହାୟତା ଦିଆଯାଇଛି ସେହିପରି 4 ଜଣ ହିତାଧିକାରୀଙ୍କୁ ପ୍ରସୂତିକାଳୀନ ସହାୟତା ବାବଦକୁ 40,000 ଟଙ୍କା ପ୍ରଦାନ କରାଯାଇଛି 4 ଜଣଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ଏବଂ 200 ଜଣ ଶ୍ରମିକଙ୍କୁ 4,000 ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର 150 ଜଣ ନିର୍ମାଣ ଶ୍ରମିକମାନଙ୍କୁ ଜବ୍ କାର୍ଡ଼ ପ୍ରଦାନ କରାଯାଇଥିବାର ଖବର ମିଳିଛି ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ପରି ଅନେକ ଜିଲ୍ଲାର ହିତାଧିକାରୀଙ୍କୁ ଅର୍ଥାତ୍ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ଆଜି ପଡ଼ୁଛି ଚନ୍ଦ୍ରଗ୍ରହଣ ଜାଣନ୍ତୁ କେଉଁ ସମୟରେ କରିବେ ପୂଜା ସେପଟେ ଚନ୍ଦ୍ରଗ୍ରହଣର ଅବଧି 1:19:07 ରହିବ ଗ୍ରହଣର ସ୍ପର୍ଶ ସମୟ ହେଉଛି
रात्रि 1:04:55 ग्रहणर सर्वमुख्य समय होउची रात्रि 2:24:02 ग्रहणर 9 घंटा पूर्वर अर्थात दिन 4:04:55 ठारु रात्र 2:24:02 पर्यंत पाक त्याग ओ देवनीति निषिद्ध रहिबो बोली खबर मिलिछि। पाक त्याग अपराह्न 4:04:55 रु आरंभ होई राति 2:24:02 पर्यंत रहिबो बोली खबर मिलिछि। परवर्ती खबर आज चंद्र ग्रहण एथिपाई आरडी पीठ बाबा अखंडल मणिक मंदिर चूड़ांत होईछि स्वतंत्र नीतिकांति। भक्त मानक भिड़ को दृष्टि रखी भोर 4:00 द्वार फिटा नीति आरंभ परे मणि बाबा को दिगंबर बेसरे सज्जित करा जाय पहिला भोग लागू करा जीव। चंद्र ग्रहण पई अपराह्न 4:00 पाक त्याग आरंभ होथिबारो ग्रहण मुख्य पर्यंत मणि बाबा को दर्शन बंद रहिबा सह समस्त द्वार बंद रखा जीव बोली खबर मिलिछि। विशेष करी समस्त सकाळ नीतिकांति मध्याह्न 11:00-12:00 मध्यरे संपन्न हबो बोली जणा पडिछि। अर्थी खबर ओडिसा रे शीत ऋतु प्रवेश करिछि। कोरापुट रे पहिली शीत अनुभूत होइछि। कोरापुट रे वर्तमान सर्वनिम्न तापमात्रा 13.6 डिग्री को ह्रास पाइथिबार खबर मिलिछि। एबे धीरे धीरे ओडिसा रे शीतर प्रकोप वृद्धि पाइब बोली पाणीपाग केन्द्रर सूचना दिआइथिबार खबर मिलिछि। खबर केउं देशरे मिलिथाय अधिक दरमा टंका भारत ठारु पछरे रुषिया। सेबडे मासिक वेतन थिबा देश तालिकारे भारत 62तम स्थाने रहिछि। विश्वर सबुठारु अधिक दरमा स्विजरलैंडरे मिलिथाय। स्विजरलैंडर लोकमानको मासिक दरमा 5,10,102 टंका मिलुथिबा बेले भारतर लोकमानको मासिक दरमा 49,000 मिलुथिबार खबर मिलिछि। परवर्ती खबर एथर दुबई रे हबो आईपीएल नीलाम। नवंबर मास रे रिलीज हबो खेलाड़ी को तालिका। कारण आगामी दिन रे भारत रे निर्वाचन हबा को जाउची तेणु चलित थर भारत बदल रे दुबई रे होई पारे आईपीएल मैच बोली खबर मिलिछि। डिसेंबर 15-19 तारीख मध्य रे फ्रांचाइज माने निजर खेलाड़ी को रिलीज करिवे बोली खबर मिलिछि। अर्थी खबर प्रधानमंत्री नरेंद्र मोदी नुआ दिल्ली रे आयोजित इंडिया मोबाइल कांग्रेस रो 7म संस्करण अवसर रे देश रे 100 नुआ 5G लैब को उद्घाटन करिसेंती। सेबडे मोदी कहिसेंती जे पूर्व सरकार हैंग होउथिला 2014 रे लोक फोन ही बदलाई देले। मोबाइल कांग्रेस रे प्रधानमंत्री नरेंद्र मोदी कांग्रेस को कटाक्ष करी एभली कहिथिबार खबर मिलिछि। परवर्ती खबर देशर सबु दुर्गम अंचल रे रहिबनी आउ इंटरनेट समस्या आसीब जियो स्पेस फाइबर एने रिलायंस कंपनी पक्षर सूचना दिया जाइछि। सेबडे जियो स्पेस फाइबर बुली देखिसेंती प्रधानमंत्री नरेंद्र मोदी बुली खबर मिलिछि। जियो स्पेस फाइबर आसीबा परे एबे दुर्गम अंचल रे इंटरनेट सुविधा आहुरी सक्रिय हबो बोली खबर मिलिछि। परवर्ती खबर एणिकि नुआ टावर रु हबो विमान परिचालना। देशर प्रथम विमान बंदर भाबे भुवनेश्वर विमान बंदर रे एटीएसी टावर सफल परीक्षण करा जाइछि। बिजु पटनायक अंतर्जातीय विमान बंदर रे 40 वर्षर पुरणा एटीएसी टावर बंद होइछि। एबे नुआ एटीएस टावर लगा जाइथिबार खबर मिलिछि। एही टावर माध्यम रे 360 डिग्री एंगल रे कैमरा बुलाई सबु विमान उपरे नजर रखा जीव बोली खबर मिलिछि। परवर्ती खबर मने रहिबे गणेश लाल। सेबडे ओडिसा छाडिले विदाई राज्यपाल प्रोफेसर गणेश लाल। विदाय पूर्वरु तांको गार्ड ऑफ ऑनर दिया जाइछि। राज्य सरकारक पक्षरु विदायकालीन शुभेच्छा जणा जाइछि। राज्यपाल को भेटिथिले मुख्यमंत्री नवीन पटनायक। एही अवसर रे राज्यपाल कहिथिले ओडिसा मोर घर एठी आसी मोर पुनर्जन्म होइछि। ठाकार माटीर सुगंध अछि दुनिया रे जेउठी भी बुलंतु पूरी भली भल पाइबा केउठी पाइबे नाही बोली राज्यपाल कहिथिबार खबर मिलिछि। परवर्ती खबर शोक प्रकाश कले मुख्यमंत्री नवीन पटनायक। कारण ओडिशार संगीत निर्देशक स्वरूप पटनायक परलोक होइछि। दीर्घ दिन धरी कैंसर पीड़ित थिले स्वरूप। बहु ओडिया फिल्म रे से संगीत निर्देशना देइछन्ती। तांकर परलोक रे मुख्यमंत्री नवीन पटनायक शोक प्रकाश करथिबार खबर मिलिछि। परवर्ती खबर अमेरिका रे नुआ ग्रीन कार्ड आवेदन पई सुपारिश उपकृत हेबे हजार हजार भारतीय। कारण एही कार्ड होउछि एक डॉक्यूमेंट जहाँ अमेरिका रे प्रवासी मानकु प्रदान करा जाउछि जहाँ प्रमाण करे जे धारक मानकु स्थायी भाबरे अमेरिका रे रहिबा पई अनुमति मिलिबो। एबे
हजार हजार भारतीय मानको अमेरिका रे ग्रीन कार्ड मिलबो बोली खबर मिलिछि। खबर एबे पुणी मिलबो मागणा कोचिंग मुख्यमंत्री कले बडो घोषणा। एससी एसटी ओबीसी ओ ईडब्ल्यूएस छात्र छात्रिन को लागि खुशी खबर आसीछि। मागणा रे नै पारिबे मेडिकल इंजीनियरिंग प्रशासनिक सेवा परीक्षा लागि कोचिंग बोली दिल्ली मुख्यमंत्री घोषणा करथिबार खबर मिलिछि। ते खबर 2023 विश्वकप परे ऑस्ट्रेलिया विपक्ष रे टी20 सीरीज खेलिबो टीम इंडिया। 5 मैच विशिष्ट एही टी20 सीरीज रे अनेक वरिष्ठ खिलाड़ी को विश्राम दिया जीव। बड़े ऑस्ट्रेलिया विपक्ष टी20 सीरीज रे सूर्य कुमार यादव को टीम इंडिया रो अधिनायक दायित्व मिलिबो। सेही बळी राहुल द्राविड़ को बदल रे विवेश लक्षण को कोच भूमिका रे देखिबा को मिलि पारे बोली खबर आसी। परवर्ती खबर ओडिसा को पुरस्कृत करिवे केंद्र सरकार। कारण मो बस सेवा जोगाउथिबा क्रूट सफलतार पहाच चढ़ा सहित पुणी जातीय पुरस्कार हातेइछि। सर्वोत्तम नगर परिवहन प्रकल्प कार्यकारी करिबा क्षेत्र रे क्रूट को पंचम थर पई जातीय उत्कर्ष पुरस्कार प्रदान करिवे केंद्र सरकार बोली खबर मिलिछि। न्यूजटि संपूर्ण देखिथिबारु आपनकु बहुत बहुत धन्यवाद। वीडियो को लाइक करी शेयर करिवे समस्ते। आज दिनर सबकिछि टॉप न्यूज अपडेट जानि पारिबे।